ଯାହା ଭାବିଥିଲି କିଛି ହେଲା ନାହିଁ। ମୋର ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ମୁଁ କ'ଣ ମାଗିଥିଲି, ମୋତେ କ'ଣ ମିଳିଲା? ସବୁ ତୁମେ କରିଛ ପ୍ରଭୁ। ମୁଁ ଏତେ ପୂଜା କରୁଥିଲି, ମୋତେ ଶେଷରେ ଏଇଆ ମିଳିଲା। ମନ ଚାହୁଁଥିବା ଝିଅ ମିଳିଲାନି। ଯୁବକ ଜଣଙ୍କ ରାଗରେ ଭଗବାନ ଶିବଙ୍କୁ ହିଁ ଏହାର କାରଣ ବୋଲି କହିଲା, ଆଉ ରାଗିଯାଇ ଶିବଲିଙ୍ଗ ଉଠାଇ ନେଲା। ଏ ଖବରଟି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ସତ। କୁହାଯାଉଛି କି ଯୁବକ ଜଣକ ଭଗବାନ ଭୋଲେନାଥଙ୍କ ଖୁବ୍ ସେବା କରୁଥିଲେ, ଭଗବାନ ଶିବଙ୍କୁ ପୂଜା କରିବା ସହ ବହୁତ ମାନେ ମଧ୍ୟ। ଯୁବକଟି ମାନସିକ କରିଥିଲା ଯେ ତାକୁ ଗୋଟିଏ ଭଲ ଝିଅ ମିଳୁ, କିନ୍ତୁ ଯେତେବେଳେ ଏମିତି ହେଲା ନାହିଁ ତ ଯୁବକଟି ମନ୍ଦିରର ଶିବଲିଙ୍ଗ ଉଠାଇ ନେଲା। ଏ ଘଟଣା ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକ ସବୁଦିନ ଭଗବାନ ଶିବଙ୍କ ମନ୍ଦିରରେ ପୂଜା କରୁଥିଲେ, କିନ୍ତୁ ବିବାହ ହେଲା, ଯାହାକୁ ନେଇ ଯୁବକ ଖୁସି ନଥିଲେ। ହେଲେ ଯୁବକ ଜଣକ ମନ୍ଦିରର ଶିବଲିଙ୍ଗ ଉଠାଇ ନେଲେ। ଯେବେ ମନ୍ଦିର ପ୍ରବନ୍ଧକଙ୍କୁ ଏହି ଖବର ମିଳିଲା ତ ସେ ଏହାର ଅଭିଯୋଗ ପୋଲିସରେ କଲେ। ପୋଲିସ ଏହାର ତଦନ୍ତ କରି ଜାଣିବାକୁ ପାଇଲା ଯେ ଯୁବକ ଜଣକ ନିରାଶ ହୋଇ ମନ୍ଦିରଠାରୁ ବହୁ ଦୂରରେ ଭଗବାନଙ୍କ ଶିବଲିଙ୍ଗ ରଖିଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।